ଆଇଟମ୍। ଆଜି ଗୋଟେ ବହୁତ ଇଜି ଆଉ ସହଜ ରେସିପିଟି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇଟା ହେଲା ଶିମ୍ବ ଆଉ ଆଳୁ। ଫାଷ୍ଟ ଟିକେ ତେଲରେ ଟିକେ ମୁଁ ଜିରା ପକାଇ ନେଇଛି ଆଉ ଟିକେ ଲଙ୍କା ପକାଇ, ତାପରେ ପିଆଜ ପକାଇ ତାକୁ ଟିକେ ଭଲସେ ଫ୍ରାଏ କରିନେବା। ଆଉ ଏଇଟା ବହୁତ ଇଜି ବି, ବହୁତ ସହଜ, ଶୀଘ୍ର ବି ହେଇଯିବ ଆଉ ଅଳ୍ପ ତେଲ ମସଲାରେ ବି। ତ ମୁଁ ହୋପ୍ ଆପଣ ସମସ୍ତଙ୍କୁ ରେସିପିଟି ମୋର ଭଲ ଲାଗିବ। ଆପଣ ନିଶ୍ଚୟ ଥରେ ଦେଖନ୍ତୁ ଆଉ ବନେଇକି ନିଶ୍ଚୟ ମୋ ସାଙ୍ଗେ ସେୟାର କରିବେ କେମିତି ଲାଗିଲା। ତାପରେ ମୁଁ ଏଠି ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ତାକୁ ଟିକେ ଗୋଳେଇ ଦେଇଛି। ତାକୁ ଟିକେ ନାଲି ପଡ଼ିଲା ପରେ ଯାଇ ଟିକେ ଗୋଳେଇ ନେବା। ତାପରେ ଟିକେ ନାଲି ହେଇଗଲା ପରେ ମୁଁ ଏବେ ମସଲା ପ୍ରସ୍ତୁତ କରୁଛି। ମସଲା ପାଇଁ ଏଠି ନେଇଛି କିଛି ରସୁଣ, 2ଟା ଟମାଟୋ ଆଉ ଟିକେ ଅଦା। ଏତିକି ନେଇ ତାକୁ ଭଲସେ ଗ୍ରାଇଣ୍ଡ କରିଦିଏ ଆଉ ସେଇ ଯେଉଁ ପିଆଜ ଭଜା ଥିଲା ତା ଦେହରେ ପକାଇ ଦେଇକି ତାକୁ ଟିକେ କଷି ହେଲା ଯାଏଁ ତାକୁ ମୁଁ ଗୋଳେଇବି। ଏଠି ଧୀରେ ଧୀରେ ମୁଁ ତାକୁ ଗୋଳେଇବା ଷ୍ଟାର୍ଟ କରୁଛି। ଟିକେ ହାଇ ଫ୍ଲେମ୍, ଟିକେ ଫ୍ଲେମ୍ ବଢ଼େଇ ଦେଇଛି, କାରଣ ପାଣି ଗୁଡ଼ା ଟିକେ ମରିବ। ତ ଏବେ ପାଣିଟା ମୋର ଟିକେ ମରି ଆସିଲାଣି, ତାକୁ କଣ୍ଟିନ୍ୟୁସଲି ଗୋଳଉଥିବା। ଯେହେତୁ ନନ୍ଷ୍ଟିକ୍ ଏଇଟା ନେଇଛି ମୁଁ, ଲାଗିଯିବା ଚାନ୍ସ ଟିକେ ଥାଏ। ଏବେ ଟିକେ ହେଇଗଲା ପରେ ମସଲାଟା ମୁଁ ଆଳୁ ଫାଷ୍ଟ ଆଳୁ ଗୁଡ଼ା ଟିକେ ଟିକେ ପକାଇ ଦେଉଛି ତା ଦେହରେ। ମୁଁ 2ଟା ବ୍ୟାଚ୍ ଆଳୁ ହିଁ ପକାଇଲି। ତାପରେ ଆଳୁଟା ଟିକେ ଟିକେ ଗୋଳେଇ ଦେବା। ଆଳୁ ଟିକେ ମସଲା ଯେମିତି କୋଟ୍ ହେଇଗଲା ପରେ ତାପରେ ଆଳୁ ଟିକେ ମୁଁ ଟିକେ ଢାଙ୍କୁଣୀରେ ବି ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଆଳୁ ଟିକେ ସିଝି ଆସିଲାଣି। ମୁଁ ଟିକେ ସିଝିଲି କି ନାହିଁ ଟିକେ ଚେକ୍ କରିସାରିଲା ପରେ ତାକୁ ମୁଁ ଗୋଳେଇ ଦେବି ଆଉ ଥରେ। ମସଲା ତଳେ ବି ଲାଗିଯିବାର ଚାନ୍ସ ଅଛି ନା ଟିକେ, ତ ସେଥିପାଇଁ ମୁଁ ଏଇଟା ଆଳୁଟା ଚେକ୍ କରୁଛି, ଆଳୁଟା ହେଇଛି କି ନାହିଁ। ତ ତାପରେ ଶିମ୍ବଟା ଯେଉଁ ଅଛି, ମୁଁ ଏବେ ଶିମ୍ବଟାକୁ କାଢ଼ିବି। ଶିମ୍ବଟାକୁ ତା ଦେହରେ ପକାଇଦେବି। ତାପରେ ଏ ଟିକେ ମଞ୍ଜି ବାଲା ଶିମ୍ବ ମୁଁ ନେଇଛି ଆକ୍ଚୁଆଲି। ତ ଏବେ ଏଇଟା ମିଳୁଛି, ମୁଁ ଚେକ୍ ବି କରିଛି ଯେ ପୋକ ନାହିଁ, ଭଲସେ ତାକୁ ଚେକ୍ କରିଦେଇଛି। ଆପଣ ତାକୁ ଟିକେ ଭଲସେ ଦେଖିଦେବେ, କାରଣ ବେଳେବେଳେ ଶିମ୍ବ ଭିତରେ ପୋକ ବି ରହିଯାଇଥାଏ। ତାକୁ ଗୋଳେଇ ଦେବେ। ତାପରେ ତାକୁ ମୁଁ ଆଉ ଟିକେ ତାକୁ ମାନେ ଲୋ ଫ୍ଲେମ୍ରେ ଟିକେ ମାନେ ଘୋଡ଼େଇକି ଛାଡ଼ିଦେବି କିଛି ସମୟ। ତେବେ ଟିକେ ହେଇଗଲା ପରେ ତାପରେ ଟିକେ ମୁଁ ମସଲା ଦେଇଛି ଏଠି ଟିକେ ଚିକେନ୍ ମସଲା ଟିକେ ଆକ୍ଚୁଆଲି, ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ପୁଣି ଆଉ ଟିକେ ଲୋ ଫ୍ଲେମ୍ରେ ଟିକେ ଛାଡ଼ିଦେବା ଟିକେ ସିଝିବା ପାଇଁ। ତାକୁ ମୁଁ ସେ ଗୋଳଉଛି ଟିକେ ମସଲାଟା କୋଟ୍ ହେଇଯିବ ଯେମିତି। ହେଇସାରିଲା ପରେ ତାକୁ ହେଇ ଦେଖନ୍ତୁ, ମୋର ଏଇଟା ଫାଇନାଲ୍ ଏମିତି ଗୋଟେ ହେଇଗଲା ମସଲା। ଢାଙ୍କୁଣୀଟା ଖୋଲିଲା ପରେ ସିଝି ଆସିଲାଣି ମୋ ଶିମ୍ବ ଆଉ ଆଳୁ ଗୁଡ଼ା। ଏମିତି ତା ଲୁକ୍ ଦେଖାଯାଏ। ରୁଟି ଭାତ ପାଇଁ